ବହୁତ ପିଲା ଏମିତି ଅଛନ୍ତି ଓଡ଼ିଶାରେ ଯାହାକୁ ଯେତିକି ରେସ୍ପେକ୍ଟ ମିଳିବା କଥା ଏବେ ସେତିକି ରେସ୍ପେକ୍ଟ ମିଳୁନି ବିକଜ ଆପଣଙ୍କ ପାଖରେ ଜବ୍ ନାହିଁ। ଯାହାକୁ ଯେତିକି ଲୋକ ଇମ୍ପୋର୍ଟାଣ୍ଟ ଦେବା କଥା କି ଯାହାର ଯେତିକି ଭାଲ୍ୟୁ ରହିବା କଥା ସେତିକି ରହିପାରୁନି ବିକଜ ଓନ୍ଲି ଗୋଟେ ଜବ୍ ପାଇଁ, କେବଳ ଗୋଟେ ଜବ୍ ପାଇଁ ସେତିକି ସେମାନେ ନିଜ ଫ୍ୟାମିଲି ମେମ୍ବର ହେଇଗଲା ବାହାର ଲୋକକୁ ସେତିକି ଇମ୍ପୋର୍ଟାଣ୍ଟ ଦେଉନାହାନ୍ତି କି ସେତିକି ଭାଲ୍ୟୁବୁଲ୍ ବୁଝୁନାହାନ୍ତି। ଯେତେବେଳେ ଆପଣ ଜବ୍ ପାଇଯିବେ ଅଟୋମେଟିକାଲି ସମସ୍ତେ ବୁଝିଦେବେ ଯେ ଆପଣଙ୍କ ଲାଇଫ୍ରେ ଇମ୍ପୋର୍ଟାଣ୍ଟ କେତେ ଆଉ ଆପଣ କେତେ ଭାଲ୍ୟୁ ବେସ୍ ପର୍ସନ୍ ଗୋଟେ। ଓକେ, ତ ସେଥିପାଇଁ ଆପଣଙ୍କ ମନ ରଖିବେ ରେସ୍ପେକ୍ଟ ଆପଣଙ୍କୁ ବର୍ତ୍ତମାନ ଟାଇମ୍ରେ ଆପଣଙ୍କୁ ଅର୍ନ କରିବା ପାଇଁ ପଡ଼ୁଛି। ଯଦି ରେସ୍ପେକ୍ଟ ଅର୍ନ କରିବା ପାଇଁ ପଡ଼ୁଛି, ବାଇ ଦ ୱେ ଆପଣଙ୍କ ଜବ୍ ଦ୍ୱାରା ହିଁ ରେସ୍ପେକ୍ଟ ଅର୍ନ କରିପାରିବେ। ଆଉ ଆପଣଙ୍କ ପାଖରେ କି ଚାନ୍ସ ନାହିଁ, ହଁ ବିଜନେସ୍ କରିବା ପାଇଁ ଚାହିଁଲେ କରିପାରିବେ, ବଟ୍ ସେଠି ଫେଲୁଅର୍ ମାରିବେ କି ସକ୍ସେସ୍ ମାରିବେ ତାପରେ କିଛି ବି ଗ୍ୟାରେଣ୍ଟି ନାହିଁ। ସେଥିପାଇଁ ସମସ୍ତେ ଲାଗି ପଡ଼ୁଛନ୍ତି ଗୋଟେ ଗଭର୍ଣ୍ଣମେଣ୍ଟର ଜବ୍ ପାଇଁ ଗଲେ ରେସ୍ପେକ୍ଟ ତୁମେ ଭାବୁଥିବେ କେତେ ଗୁଣା ଆପଣଙ୍କୁ ମିଳିଯିବ। ତ ମୁଁ ଆଶା କରୁଛି ସମସ୍ତେ ସବୁକିଛି ବୁଝିପାରୁଥିବେ, ଏଇ ଆସ୍ପେକ୍ଟରେ ବହୁତ ପିଲା ପାଠ ବି ପଢ଼ୁଛନ୍ତି। ଓକେ, ତ ଆଜିର କ୍ଲାସ୍ ଆମେ ମ୍ୟାଥ୍ର ବେସିକ୍ରୁ ଆଡ଼ଭାନ୍ସ ଡିସ୍କସନ୍ କରିବି। ମ୍ୟାଟ୍ରିକ୍ସର ଅଲରେଡି ଗୋଟେ ମୁଁ କ୍ଲାସ୍ କରାଇଥିଲି, ସେଠି କିଛି ଟାଇପ୍ର କୋଶ୍ଚିନ୍ କରାଇଥିଲି। ଆଜି ଦେଖିବେ କିଛି ଅଦର ଟାଇପ୍ର କୋଶ୍ଚିନ୍ ମୁଁ ରଖିଛି। ଆଜି ଆପଣ କ୍ଲାସ୍ ନମ୍ବର 8 ରହିଲାଣି, ଯେଉଁମାନେ ମ୍ୟାଥ୍ର କ୍ଲାସ୍ ଦେଖିନାହାନ୍ତି ଯାଇକରି ସବୁତକ ଭିଜିଟ୍ କରିପାରିବେ, ତା ସହିତ ଇଂଲିଶ୍ର କ୍ଲାସ୍ ସବୁତକ ଭିଜିଟ୍ କରିନେବେ। ଦେଖିବେ ମୁଁ ଯାହା ବି ଏଠି କଣ୍ଟେଣ୍ଟ ବନାଉଛି, ଦେଖିବେ ମୋତେ ବହୁତ ଟାଇମ୍ ଲାଗୁଛି, 4-5 ଘଣ୍ଟା ଗୋଟେ ଗୋଟେ କଣ୍ଟେଣ୍ଟ ପାଇଁ ହିଁ ମୋର ଟାଇମ୍ ପଡ଼ୁଛି। କାରଣ କୋଶ୍ଚିନ୍ ସେଟ୍ କରିବା ପାଇଁ ପଡ଼ୁଛି, କେଉଁ କୋଶ୍ଚିନ୍ ବନେଇଲେ ଆପଣଙ୍କ ପାଇଁ ଏକ୍ଜାମ୍ରେ ବହୁତ ହେଲ୍ପଫୁଲ୍ ରହିବ, କେଉଁଟା ଦରକାର ନାହିଁ, ଆଉ ଯେତିକି ଇମ୍ପୋର୍ଟାଣ୍ଟ ଲାଗୁଛି ମୁଁ ସେଇ ହିସାବରେ ବନେଇଛି, ଆ ଭିତରୁ ଏକ୍ଜାମ୍ରେ ଆସିବାର ଚାନ୍ସେସ୍ ବନୁଛି। ଆଜି ମୁଁ ଦେଖିବେ ମ୍ୟାଟ୍ରିକ୍ସର ଅଲରେଡି ମୁଁ ଆଡିସନ୍ ସବଷ୍ଟ୍ରାକ୍ସନ୍ ଗୋଟେ କ୍ଲାସ୍ରେ କରାଇଥିଲି, ଆଜିର କ୍ଲାସ୍ରେ ମୁଁ ଡିସ୍କସନ୍ କରିବି ମ୍ୟାଟ୍ରିକ୍ସର ମଲ୍ଟିପ୍ଲିକେସନ୍ କିଛି ହେଲା, ଆଡିସନ୍ ତ କିଛି କରିବି, ତା ସହିତ ମଲ୍ଟିପ୍ଲିକେସନ୍ ହେଲା, ତା ସହିତ ଆମେ ଇନଭର୍ସର କିଛି କୋଶ୍ଚିନ୍ ଡିସ୍କସନ୍ କରିଦେବି, ଯାହାଫଳରେ ଆପଣ ମ୍ୟାଟ୍ରିକ୍ସର ଅଲ୍ ଟାଇପ୍ର କୋଶ୍ଚିନ୍ କମ୍ପ୍ଲିଟ୍ ହେଇଯିବ। ଆପଣ ଜାଣିଛନ୍ତି ଏ ସେଟା ଗୋଟେ ଟିପିକାଲ୍ ଏକ୍ଜାମ୍, କିଛି ବି ଉଠିପାରେ, ସେଥିପାଇଁ ତା ଆଗରୁ ଆମକୁ ରେଡି ରହିବା ପାଇଁ ପଡ଼ିବ। ଏମିତି ନାହିଁ ଯେ ଏଇ କୋଶ୍ଚିନ୍ ଆସିବ କେବଳ ସେଇ କୋଶ୍ଚିନ୍ ମୁଁ ଫର୍ମାଟ୍ରେ କରିବି, ସେମିତି ଜମା ବି ନୁହଁ। ଯାହା ଆସ୍ପେକ୍ଟ ବନୁଛି ସେଇ ଅନୁସାରେ ମୁଁ କୋଶ୍ଚିନ୍ ବନେଇବା ପାଇଁ ଚେଷ୍ଟା କରୁଛି, ଯାହାଫଳରେ ଆପଣ ଏକ୍ଜାମ୍ରେ ହେଲ୍ପଫୁଲ୍ ପାଇପାରିବେ। ଓକେ, ତ ଧର ଆମେ ଷ୍ଟାର୍ଟ କରିବା, ଅଯଥା ମୁଁ ଗୋଟେ 2 ମିନିଟ୍ ଗପି ସାରିଲାଣି। ଓକେ, ଷ୍ଟାର୍ଟ କରିବା। ଓକେ, ମନେ ରଖିବେ ଅଲରେଡି ମୁଁ ଏକ ଯେଉଁ କୋଶ୍ଚିନ୍ ଆପଣ ସାମ୍ନାରେ କରାଇଥିଲି ଏକ୍ସ ୱାଇ ଜେଡ୍ର ଭାଲ୍ୟୁ କାଢ଼ିବା ପାଇଁ, ଯେଉଁମାନେ ଦେଖିଛନ୍ତି ତ ସେମାନେ ଡାଇରେକ୍ଟ ସଲ୍ଭ କରିବା ପାଇଁ ଚେଷ୍ଟା କରନ୍ତୁ, ଯେଉଁମାନେ ଦେଖିନାହାନ୍ତି ତ ଭିଡ଼ିଓ ମାଧ୍ୟମରେ ମୁଁ କହିଦେବି କ'ଣ କ'ଣ କରିବାର ଅଛି। ସମସ୍ତେ ଟ୍ରାଏ କରୁଛ, ବହୁତ ବଢ଼ିଆ କଥା। ଦେଖନ୍ତୁ ଏଠି ଆପଣ ଦେଖୁଥିବେ ଆଡିସନ୍ ଅଛି, ତା ସହିତ 2 ବାହାରେ ମଲ୍ଟିପ୍ଲିକେସନ୍ ଅଛି, ଡେଫିନେଟ୍ଲି 2କୁ ଭିତରକୁ ଆଣିଦେବା, ତ ଭିତରକୁ ଗଲେ ସବୁ ମଲ୍ଟିପ୍ଲାଏ ହେଇଛି, ଆପଣଙ୍କ 6 ବନିଯିବ, ଏଇଟା ସମୟ ଜାଣିଛ, ମାନେ 2 × 3 ବନିଗଲା। ଓକେ, 2 × 0 ବନିଗଲେ ଆପଣଙ୍କର 0 ବନିଯିବ, ଏଇଟା ସମସ୍ତେ ବୁଝିପାରୁଥିବ। 2 × x ହେଲେ ଆପଣଙ୍କର 2x ହେଇଗଲା। ଓକେ, 2 × 1 ହେଇଗଲା ଆପଣଙ୍କର କେତେ 2 ହେଇଗଲା, ଏତିକି ତ ଭାଇ ସମସ୍ତେ ବୁଝିଗଲେ, ଫାର୍ଷ୍ଟ ସେଟ୍ଟା ମୁଁ ବାହାର କରିଲି। ଓକେ, ସେକେଣ୍ଡ ପାର୍ଟକୁ ଯିବା, ଦେଖିପଟେ 3 ସହିତ ମୁଁ 1କୁ ଗୁଣିବା ପାଇଁ ପଡ଼େ, ଯେଉଁଟାକି 3 ହେଇଗଲା, 3 ସହିତ y ଗୁଣିଲେ ଆପଣଙ୍କ 3 ହେଇଗଲା। ଓକେ, 3 × 3 ଗୁଣିଲେ ଆପଣ 9 ହେଇଗଲା, 3 × 2 ଗୁଣିଲେ ଆପଣଙ୍କ 6 ହେଇଗଲା, ଏତିକି ତ ଭାଇ ସମସ୍ତେ ବୁଝିଗଲ, କାରଣ ଅଲରେଡି ମୁଁ ଏସବୁ ପ୍ରିଭିୟସ୍ କ୍ଲାସ୍ରେ କରାଇଦେଇଥିଲି। ତାପରେ ଦେଖିପାରୁଥିବେ ଆମେ ଲେଖିପାରିବା z-7, ତାପରେ ଲେଖିପାରିବା 15 ଆଉ 8 ରହିଲା, ତାପରେ ଏଇଟା ବ୍ରାକେଟ୍ ରହିଲା। ତ ମନେ ରଖିବେ ଏ ଦୁଇଟାକୁ ବର୍ତ୍ତମାନ ଆଡିସନ୍ କରାଯାଇଛି, କ'ଣ କହିଲେ ଆଡ୍ କରାଯାଇଛି, ତ ଡେଫିନେଟ୍ ଆମେ ୟା ସହିତ ଏଇଟା ଆଡ୍ କରିବା, କାରଣ ଇକ୍ୱାଲ୍ ଜାଗାରେ ଆମେ ଆଡ୍ କରିବା, ମାନେ ଏଠି ଯାହା ଆକର୍ଡିଂ ଅଛି ସେ କରେସ୍ପଣ୍ଡରେ ଆମେ ଆଡ୍ କରିବା। 6 + 3 9 ହେଇଗଲା, ଓକେ ଫାର୍ଷ୍ଟ ପାଇଗଲି, ତାପରେ 2x + 9 ହେଇଗଲା, ଏଇଟା ସମସ୍ତେ ଜାଣିପାରୁଥିବେ 2x + 9 ହେଇଗଲା। ତଳେ ଦେଖିପାରୁଛେ 0 × 0 + 3 ହୋଇ, ତ ଡାଇରେକ୍ଟ ଆମେ 3y ଲେଖିପାରିବା, ତା ସହିତ ଲେଖିପାରିବା 2 + 6 ଆପଣ ଏଇ ଡାଇରେକ୍ଟଲି ଲେଖିପାରିବା। ଆଶା କରୁଛି ଏତିକି ତ ସମସ୍ତେ ବୁଝିଗଲେ। ତାପରେ ଏଠି ଲେଖିପାରିବା, ମୁଁ ଏଠି ଲେଖିପାରିବି ଜେଡ୍ ଲେଖିପାରିବି -7, ଆପଣ ଏଠି ଲେଖିପାରିବେ 15 ଲେଖିପାରିବେ, ଏଠି 8 ଲେଖିପାରିବେ। ଏତିକି ତ ଭାଇ ସମସ୍ତଙ୍କର କ୍ଲିୟର ହେଲା, ଡେଫିନେଟ୍ଲି ଜେଡ୍ର ଭାଲ୍ୟୁ କେତେ ହେଇଗଲା, 9 ହେଇଗଲା, ସମସ୍ତେ ଜାଣିଗଲେ ଜେଡ୍ର ଭାଲ୍ୟୁ କେତେ ହେଇଗଲା, କାରଣ କରେସ୍ପଣ୍ଡିଂ ଭାଲ୍ୟୁ ୟା ଭାଲ୍ୟୁ ୟା ସହିତ ଇକ୍ୱାଲ୍। ଓକେ, ଜେଡ୍ର ଭାଲ୍ୟୁ 9 ହେଲା। ଯେଉଁମାନେ ବୁଝିପାରୁନ ଡେଫିନେଟ୍ଲି ଆପଣ ଯାଇପାରିବେ ମ୍ୟାଟ୍ରିକ୍ସର ଫାର୍ଷ୍ଟ ଭିଡ଼ିଓ ଦେଖିପାରିବେ, ସେଠି ବାକି ସବୁତକ କନ୍ସେପ୍ଟ ମୁଁ କ୍ଲିୟର କରାଇଥିଲି। ତାପରେ ଦେଖିପାରୁଥିବେ 2x + 9 ଇକ୍ୱାଲ୍ କେତେ -7, ତ ଲେଖିପାରିବେ 2x + 9 ଇକ୍ୱାଲ୍ ଆପଣ -7, ତ 2x ଇକ୍ୱାଲ୍ ଆପଣ କେତେ ହେଇଯିବ -16, x ଇକ୍ୱାଲ୍ କେତେ ହେଇଯିବ -8 ହେଇଯିବ। ଆଶା କରୁଛି ଏତିକି ତ ବୁଝିଗଲେ। 3y ଇକ୍ୱାଲ୍ ଆପଣଙ୍କ 15 ଲେଖିପାରିବି, 3y = 15, ତ y ଇକ୍ୱାଲ୍ କେତେ 5। ଆଶା କରୁଛି 3ଟାକ ଏକ୍ସ ୱାଇ ୱାଇ ଆଉ ଜେଡ୍ର ଭାଲ୍ୟୁ ପାଇଗଲେ, ଏଇ ଟାଇପ୍ର କୋଶ୍ଚିନ୍ ବନିବ, ପ୍ରିଭିୟସ୍ ଇୟର୍ ବନିଥିଲା, ତ ଡେଫିନେଟ୍ଲି ସମସ୍ତେ କରିକି ପଳେଇ ଆସିବ। ନେଇଯିବା 2 ନମ୍ବର କୋଶ୍ଚିନ୍ ଅଛି, ଦୟାକରି ଆନ୍ସର୍ ଦେବା ପାଇଁ ଚେଷ୍ଟା କରନ୍ତୁ, ଟ୍ରାଏ କରନ୍ତୁ, ୟାର ବନିଗଲା, ବହୁତ ବଢ଼ିଆ କଥା। ଥରେ ମୁଁ କୋଶ୍ଚିନ୍ ବୁଝେଇବି, ଦେଖନ୍ତୁ ଆମକୁ ଏକ୍ସର ମ୍ୟାଟ୍ରିକ୍ସର ଭାଲ୍ୟୁ କାଢ଼ିବାର ଅଛି, ଠିକ୍ ଅଛି, ଆମେ ଏଠି ଲେଖିପାରିବା x = ଏମିତି ଲେଖିପାରିବା b-2। ଏତିକି ତ ଭାଇ ସମସ୍ତେ ବୁଝିଗଲେ, ବୁଝିଗଲେ ନା ବୁଝିଲେ, କାରଣ ଦେଖିପାରିବେ x = ଲେଖିପାରିବେ b-2। ସମସ୍ତଙ୍କର ଏତିକିରେ କନ୍ସେପ୍ଟ କ୍ଲିୟର ହେଲା। ତାପରେ ଆମେ ଆଗକୁ ଯିବା, ଦେଖନ୍ତୁ x = b-2, ତ ବିର ଭାଲ୍ୟୁ ହେଉଛି କେତେ 2-1 - 1-1, ଓକେ ସରି -1, ଆପଣଙ୍କର ଏଠି 1 ହେଇଗଲା, କ'ଣ କହିଲେ 1 ହେଇଗଲା, ଏତିକି ତ ସମସ୍ତେ ବୁଝିଲେ, ଏଇ ମ୍ୟାଟ୍ରିକ୍ସଟାକୁ ମୁଁ ଥୋଇଦେଲି। ଓକେ, ତା ସହିତ -2 ହୋଲ୍ × ଆମେ ଏକୁ ମଲ୍ଟିପ୍ଲାଏ କରିବା, 1 - 2 1 ଆଉ 0, ଏତିକି ତ ଭାଇ ସମସ୍ତେ ବୁଝିଗଲେ। ଓକେ, ନେକ୍ସଟ ଷ୍ଟେପ୍ରେ କିଛି ନାହିଁ, ଆମେ ଆରାମସେ ଏହାକୁ ସବଷ୍ଟ୍ରାକ୍ସନ୍ କରିପାରିବେ, ବଟ୍ ଆକୁ ମଲ୍ଟିପ୍ଲାଏ କରିବା ପାଇଁ ପଡ଼ିବ। 2-1 ଲେଖିଦେବି, -1 ଲେଖିଦେବି, ଏଟା ତ ଫାର୍ଷ୍ଟ, ତାପରେ ମାଇନସ୍ ଲେଖିପାରିବେ, ଏ 2ଟା ସହିତ ମଲ୍ଟିପ୍ଲାଏ ହେଇଯିବ ଭିତର ସହିତ, ଏଇଟା ସମୟ ଜାଣିଛ, ତ 2 × 2 ଗୁଣିଲେ ଏଇଟା 2 ହେଇଯିବ, ଏଇଟା ଆପଣଙ୍କ ମାଇନସ୍ ପରେ ହେଇଯିବ, ତା ସହିତ ଉପରେ ହେଇଯିବ ଆପଣ 2 ହେଇଯିବ, ଏଇଟା ଆପଣଙ୍କ 0 ହେଇଯିବ। ଏତିକି ଦେଇ ସମସ୍ତେ ଜାଣିଥିଲେ ଆର ବୁଝିପାରିବେ, ତ କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଆମେ ୟା ସହିତ ଏଇଟା ମାଇନସ୍ କରିବା, କାରଣ ଏଇଟା ସବଷ୍ଟ୍ରାକ୍ସନ୍ ହେଇଯାଉଛି, କ'ଣ କହିଲେ ସବଷ୍ଟ୍ରାକ୍ସନ୍ ହେଇଯାଉଛି, 2 - 2 0 ହେଇଗଲା, ଫାର୍ଷ୍ଟ ଆମେ ପାଇଗଲି। ଓକେ, -1 - 2 ତ କେତେ ହେବ -3 ବନିଯିବ, ଏତିକି ତ ଭାଇ ସମସ୍ତେ ବୁଝିପାରୁଥିବ।
ୱାନ୍ ହେଇଗଲା ମାଇନସ୍ ଫୋର୍ ତ କେତେ ହେଇଯିବ ଆପଣ ଠିକ୍ କହୁଛନ୍ତି ୱାନ୍ ମାଇନସ୍ ମାଇନସ୍ ଫୋର୍ ଏଇଟା ଆପଣଙ୍କ ପାଞ୍ଚ ହେଇଯିବ ଓକେ ତାପରେ ଦେଖନ୍ତୁ ୱାନ୍ ମାଇନସ୍ ମାଇନସ୍ ଜିରୋ ଆପଣ ମାଇନସ୍ ଓକେ ୱାନ୍ ପାଇଯିବେ ଆଶା କରୁଛି ଏ ମ୍ୟାଟ୍ରିକ୍ସଟା ସମସ୍ତେ ଫାଇଣ୍ଡ ଆଉଟ୍ କରିଦେଇଥିବେ କରିଦେଇଥିଲେ ନା କେତେ ଇଜି ଥିଲା ନା ତ ଏଭଳିଆ କ୍ୱେଶ୍ଚିନ୍ ହେଲେ ଡେଫିନେଟଲି କରିକି ଆସିବେ ଜମା ବି ମିସ୍ କରିବେ ନା ଓକେ ନେଇ ଯିବା ତିନି ନମ୍ବର କ୍ୱେଶ୍ଚନ୍ ଅଛି ଇଏ ବି ଆପଣ ଇଜି କ୍ୱେଶ୍ଚନ୍ ହେଉଛି ବଟ୍ ସୋ ଦ୍ୟାଟ୍ ଏଇଟା ପ୍ରୁଫ୍ ଟାଇପ୍ର ଦେଇଛି ପ୍ରୁଫ୍ ଆମେ କରିପାରୁଛୁ ଥରେ ଚେକ୍ କରିବା କାରଣ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆପରେ ଆପଣଙ୍କର କିଛି ଅପ୍ସନ୍ ଥିବ ବଟ୍ ମୁଁ ଏଇଟା ପ୍ରୁଫ୍ ଗୋଟେ କରିକି ଦେଖିଦେବି ଦେଖନ୍ତୁ ଲେଖା ହେଇଛି 3m ସରି 3m ପ୍ଲସ୍ 5n ଇକ୍ୱାଲ୍ ଟୁ ଲେଖା ହେଇଛି 5 ପାଇଥିବେ ଠିକ୍ ଅଛି ଆକୁ ଆମେ ସଲ୍ଭ କରିବା ଠିକ୍ ଅଛି ଆମେ 3m କାଢ଼ିବା ତା ମାନେ 3 ସହିତ ଏମ୍ର ଭାଲ୍ୟୁ ହେଉଛି ଦେଖିପାରୁଥିବେ 0 ଆଉ 1 ଏତିକି ତ ସମସ୍ତେ ବୁଝିଗଲେ କ'ଣ କହିଲେ 0 1 ପ୍ଲସ୍ ଆପଣ 5 ସହିତ n ମଲ୍ଟିପ୍ଲିକେସନ୍ ଓକେ n ରହୁଛି କେତେ ଆପଣଙ୍କର 1 ଆଉ 0 ଇକ୍ୱାଲ୍ ଟୁ ପ୍ରୁଫ୍ କରିବା ହେଉଛି 5 ପାଇଥିବେ ଓକେ ଥରେ ଆକୁ ସଲ୍ଭ କରି ଦେଖିଦେବା କେତେ ବାହାରୁ ଏଠି 3 ଇଣ୍ଟୁ କଲେ 3 ଯେତେବେଳେ 0 ଇଣ୍ଟୁ କରିବେ ତ ଆମେ 0 ପାଇବା 3 1 କଲେ ଆପଣ 3 ହେଇଯିବ ଏତିକି ତ ସମସ୍ତେ ବୁଝିଗଲେ ପ୍ଲସ୍ ପାଞ୍ଚରେ ଏ ଗୁଣ ଆପଣ ପାଞ୍ଚ ପାଇଯିବେ ତଳଟା ଆପଣ ଜିରୋ ହୋଇଯିବ ଏତିକି ସମସ୍ତେ ଆଡିସନ୍ କଥା କହିଛ ଡେଫିନେଟ୍ ଉପର କ୍ୱାଣ୍ଟିଟିକୁ ଉପର କ୍ୱାଣ୍ଟିଟିରେ ଆଡ୍ କରିଦିଅନ୍ତୁ ଏଇ ଯେଉଁ 0+5 ଆପଣ 5 ପାଇଯିବେ 0+3 ଆପଣ 3 ତାମାନେ ପ୍ରୁଭ୍ ହେଇଗଲା ଏଇଟା ଯାହା ଏଇଟା ସାହା ବଟ୍ ଏଇଟା ନର୍ମାଲ୍ କ୍ୱେଶ୍ଚିନ୍ ଆମେ ବେସିକ୍ କ୍ୱେଶ୍ଚିନ୍ ବୁଝାଉଥିଲି କ'ଣ ନାହିଁ ଓକେ ନେଇ ଯିବା ଓକେ ଚାରି ନମ୍ବର କ୍ୱେଶ୍ଚିନ୍ ଅଛି ଯାହାକି ନିଜେ ଥରେ ଆନ୍ସର୍ ଦେବା ପାଇଁ ଚେଷ୍ଟା କରନ୍ତୁ ଏ ଟିପିକାଲ୍ କ୍ୱେଶ୍ଚିନ୍ ଜମା ନୁହଁ ଏଭଳିଆ କ୍ୱେଶ୍ଚିନ୍ ଆପଣ ଏକ୍ଜାମ୍ରେ ବନିବ ଆପଣ ସମସ୍ତେ ବି ସଲ୍ଭ କରିକି ଆସିପାରିବେ ଟ୍ରାଏ କରନ୍ତୁ ନା ଟ୍ରାଏ କଲେ ବହୁତ ବଢ଼ିଆ କଥା ଓକେ ଥରେ ମୁଁ ଟ୍ରାଏ କରୁଛି ସେ କହୁଛି ଏକ୍ସର ଭାଲ୍ୟୁ କାଢ଼ିବେ ଅଛି ଏଠି ମ୍ୟାକ୍ସିମମ୍ ଫସିବାକୁ ଯାଗାରେ ମୁଁ ଆପଣଙ୍କୁ ବୁଝିଦେବି ଦେଖନ୍ତୁ ସେମାନେ ତ ନର୍ମାଲି ସମସ୍ତେ ଏମିତି କରିଦେବେ ମାଇନସ୍ ବି ତାପରେ ମାଇନସ୍ ଟୁ ଏତିକି ତ ସମସ୍ତେ ବୁଝିବେ ନହେଲେ ଲାଷ୍ଟକୁ ଆମେ ମାଇନସ୍ କରିଦେବା ଲାଷ୍ଟକୁ ଯାହା ଆସିବ ତାହେଲେ ସାଇନ୍ ଚେଞ୍ଜ କଲା ନେଗେଟିଭ୍ ବନିଯିବ ତ 3x ଓକେ ଏକ୍ସ ଭାଲ୍ୟୁ କାଢ଼ିବେ ତ 3x ମୋତେ ଏକ୍ସ ଜଣା ନାହିଁ କେତେ ସରିଗଲା ଏତିକି ତ ସମସ୍ତେ ଲେଖିପାରିବେ ବି ଲେଖାଇଛି ଓକେ ବି ମାନେ ଆମେ ବିକୁ ଥୋଇଦେବା ତା ମାନେ 2-1 ମାଇନସ୍ 1-1 ଏତିକି ତ ଭାଇ ସମସ୍ତେ ବୁଝିଗଲେ ଏତିକି ତ ଭାଇ କାହାର ବି ଡାଉଟ୍ ନଥିବ ସମସ୍ତେ କାଢ଼ିପାରିଥିବେ ଓକେ ନେକ୍ସଟ ଯିବା ତା ସହିତ ପ୍ଲସ୍ 2a ଓକେ 2 ମାନେ 2 ମଲ୍ଟିପ୍ଲାଏ ହେବ କାହା ସହିତ ଏ ସହିତ ତ ଉପରଟା ଆପଣ 2 ବନିଯିବ ତଳଟା ମାଇନସ୍ 4 ବନିଯିବ ତାପରଟା ଆପଣ ଦେଖିପାରିବେ 2 ବନିଯିବ ଏଇଟା 0 ବନିଯିବ ଏତିକି ତ ଭାଇ ସମସ୍ତେ କାଢ଼ିପାରିବେ ସମସ୍ତେ ବୁଝିପାରିବେ ଓକେ ନେଇଯିବା ଓକେ 3x ଇକ୍ୱାଲ୍ 3x ଇକ୍ୱାଲ୍ ଓକେ ସରି 3x ପ୍ଲସ୍ ରଖିବା ପ୍ଲସ୍ ରଖିବା କାରଣ ଏଇଟା ତା ସହିତ ପ୍ଲସ୍ ଅଛି ପରେ ଆମେ ତାକୁ ମାଇନସ୍ କରିପାରିବା ଓକେ ଠିକ୍ ଅଛି ଆଡିସନ୍ କରିବା ଅଛି ତାପରେ ଏଇ ପାର୍ଟକୁ ଆମେ ଏଇ ପାର୍ଟରେ ଆଡ୍ କଲେ ଏଇଟା 4 ବନିଯିବ ତାପରେ ଏଇ ପାର୍ଟକୁ ଆମେ ଏଇ ପାର୍ଟରେ ଆଡ୍ କଲେ କେତେ ବନିଯିବ ଠିକ୍ ହିଁ କହୁଛନ୍ତି ଆପଣଙ୍କର 1 ବନିଯିବ ତାପରେ ଏଇ ପାର୍ଟକୁ ଏଇ ପାର୍ଟରେ ଆଡ୍ କଲେ ଆପଣ କେତେ ବନିଯିବ ଠିକ୍ ହେଉଛନ୍ତି -3 ବନିଯିବ ଏଇ ପାର୍ଟକୁ ଏ ପାର୍ଟରେ ଆଡ୍ କଲେ ଆପଣ 1 ବନିଯିବ ମାନେ 1 ସହିତ 0 ଆଡ୍ କରିବି ତ 1 ହିଁ ବନିବ 1 ସହିତ -4 ଆଡ୍ କଲେ -3 ବନିବ ଏଇଟା ତ ସମସ୍ତେ ତ ଦେଖିପାରୁଥିବେ ତ ମୁଁ ଗୋଟେ ଇକ୍ୱେସନ୍ ପାଇଲି 3x ଇକ୍ୱାଲ୍ ଟୁ ଏତିକି ମନକୁ ଏବେ ଲେଖିପାରିବି 3x ଇକ୍ୱାଲ୍ ଟୁ ଏଇଟା ପ୍ଲସ୍ ହେଇକି ଏପଟେ ଅଛି କ'ଣ କହିଲି ସେପଟୁ ଗଲେ କ'ଣ ହେଇଯିବ ମାଇନସ୍ ହେଇଯିବ ଏଇଟା ସମସ୍ତେ ଜାଣିଛ ଡେଫିନେଟ୍ ମାଇନସ୍ଟେ ଲଗେଇଦେବି କ'ଣ କହିଲି ମାଇନସ୍ଟେ ଲଗେଇଦେବି ଇକ୍ୱାଲ୍ ଟୁ ଲଗେଇଦେବି ମାଇନସ୍ ଲଗେଇଦେଲେ ତ ଏଇଟା ଯିବ -4 ହେଇଯିବ ଡେଫିନେଟ୍ ମାଇନସ୍ ମଲ୍ଟିପ୍ଲାଏ କଲେ -4 ହେଇଯିବ ଏଇଟା ଆପଣ +3 ହେଇଯିବ ଓକେ ତାପରେ -1 ହେଇଯିବ ତାପରେ ଆପଣ -1 ହେଇଯିବ ଆଶା କରୁଛି ଏତିକି ତ ସମସ୍ତେ ବୁଝିବେ ବଟ୍ ଆପଣ ଯେଉଁ ରେଜଲ୍ଟ ବାହାରିଛି ଏଇଟା 3x ବାହାରିଛି ନା କି ଏକ୍ସ ବାହାରିଛି କ'ଣ କହିଲି 3x ବାହାରିଛି ଆମେ ଏକ୍ସ କାଢ଼ିବାକୁ ଏଇ ଯେଉଁ 3 ଏପଟେ ଅଛି ସେପଟେ ଯାଇ କ'ଣ ହେଇଯିବ ଡିଭାଇଡ୍ ହେଇଯିବ ସମସ୍ତେ ବୁଝିଲେ ନା କ'ଣ କହିଲି ଏଇ ଯେଉଁ 3x ଅଛି ଦେଖନ୍ତୁ 3x ଇକ୍ୱାଲ୍ ଟୁ ଯଦି ମୁଁ 5 ଲେଖୁଛି ତ ଏକ୍ସ ଯେଉଁ କେତେ ଲେଖିବି 5/3 ଲେଖିବି ନା ତାମାନେ ଏପଟେ ଯାହା ମଲ୍ଟିପ୍ଲାଏ ହେଇଥାଏ ସେଇଟା ଆପଣ ସେପଟେ ଯାଇକି ଡିଭାଇଡ୍ ହେଇଯିବ ଓକେ ତ ଡେଫିନେଟ୍ ଯେଉଁ ଡିଭାଇଡ୍ କରିବି ଯେମିତି ମଲ୍ଟିପ୍ଲିକେସନ୍ ସବୁଥିରେ ଯାଇ କରିଦେଉଥିଲେ ସେମିତି ଡିଭାଇଡ୍ ବି ସବୁଥିରେ ଯାଇକି କରିବା ପାଇଁ ପଡ଼ିବ ସମସ୍ତେ ବୁଝିଲେ ଓକେ ତ 3 ଯାଇ ଡିଭାଇଡ୍ କଲେ ତ -4/3 ବନିଯିବ ଆପଣ ଯେଉଁ ବନିବ ସେଇଟା ମୁଁ ଲେଖିଦେଉଛି ତାପରେ ହେଇଯିବ 3/3 ଯେଉଁଟାକି ଆପଣଙ୍କ 1 ବନିଯିବ ଏଇଟା ତ ସମସ୍ତେ ବୁଝିଗଲେ ଏଇ ଜାଗାରେ ମାନେ ଡାଇରେକ୍ଟ ମୁଁ 1 ଲେଖିପାରିବି ତ ଏଇଟା ହେଇଯିବ -1/3 ଏଇଟା ହେଇଯିବ ଆପଣଙ୍କ -1/3 ଆଶା କରୁଛି ଆର ବୁଝିଯାଇଥିବେ ସବୁ କିଛି ଯାହା ବି ଛୋଟ ମୋଟ କାଲକୁଲେସନ୍ ଥିବ ଭାଇ ନିଜେ ଥରେ ଚେକ୍ କରିକି ଦେଖିନେବେ ତ ଛୋଟ ମୋଟ କାଲକୁଲେସନ୍ ତାକୁ ଇଗ୍ନୋର କରିବା ପାଇଁ ଚେଷ୍ଟା କରିବେ କାରଣ ଗ୍ରାଜୁଏଟ୍ ଲେବୁଲ୍ର ପିଲା ଅଛ ଆଉ ମୋ ଦ୍ୱାରା ଛୋଟ ମୋଟ କାଲକୁଲେସନ୍ ବାଇ ଚାନ୍ସ ବି ଭୁଲ ବି ବନିପାରେ ଆଉ ଗୋଟେ କଥା କହୁଛି ଯେଉଁମାନଙ୍କୁ ଭିଡ଼ିଓ ସ୍ପିଡ୍ ଲାଗୁଛି ଦୟାକରି 0.75x ଦେଖିନେବେ ଆଉ ଯେଉଁମାନଙ୍କୁ ଭିଡ଼ିଓ ସ୍ଲୋ ଲାଗୁଛି ଆର 1.25x ଦେଖି ନିଜ ଟାଇମ୍କୁ ବଞ୍ଚେଇ ପାରିବେ ଚାରି ନମ୍ବର ତ ସମସ୍ତଙ୍କର କନ୍ଫ୍ୟୁଜନ୍ କ୍ଲିୟର କରିଦେଇଥିବି ଦେଖିବା ଓକେ 5 ନମ୍ବର ସେଇ ଟାଇପ୍ର ଗୋଟେ କ୍ୱେଶ୍ଚିନ୍ ଅଛି ମୁଁ ଆପଣଙ୍କୁ ହିଣ୍ଟ ଦେଇଦେଲେ ଆପଣ ଅଲରେଡି ସବୁ କିଛି କରିପାରିବେ ଅଦରୱାଇଜ୍ ମୁଁ କିଛି ଜିନିଷ ଆପଣ ସଲ୍ଭ କରିଦେବି ଦେଖନ୍ତୁ ଲେଖା ହେଇଛି 3a ଓକେ ତାପରେ 2b ଦେଖନ୍ତୁ ଗୋଟେ କାମ କରିବା 3a ଆପଣ ଏଇ ଯେଉଁ -2b ଅଛି ସେପଟେ ଆସିବ +2b ପଳେଇ ଆସିବ ଏତିକି ତ ସମସ୍ତେ ବୁଝିଗଲେ ତାପରେ ଏଠି ଦେଖିପାରିବେ -2 ଅଛି ଏଠି ପଟେ ଏକ୍ସ ଅଛି ଏପଟେ ଏକ୍ସ ଥିଲା ପ୍ଲସ୍ ଆପଣ 2x ହେଇଯିବ ତ ଡେଫିନେଟ୍ଲି ପାଇଗଲି 3a +2b ଇକ୍ୱାଲ୍ ଟୁ ଆପଣ କେତେ ପାଇଗଲି 3x ପାଇଗଲି ମନେ ରଖିବେ ସଲ୍ଭ କଲା ପରେ କ'ଣ କହିଲି ସଲ୍ଭ କଲା ପରେ ଆପଣ 3କୁ ଯାଇକି ଡିଭାଇଡ୍ କରିବାଛି ମୁଁ ଟିକେ ହିଣ୍ଟ ଦେଇଦେଉଛି ବାକି ଆପଣ ନିଜେ ସବୁ କରିପାରିବେ 3a ମାନେ ଏହା ସହିତ 3 ମଲ୍ଟିପ୍ଲାଏ କରିବାଛି ଓକେ ତାପରେ ଏଇଟା 3 ପାଇଗଲି -6 ପାଇଗଲି 3 ପାଇଗଲି ଆପଣ 0 ପାଇଗଲି ସମସ୍ତେ ବୁଝିଗଲେ ଏବେ ଓକେ ନେକ୍ସଟ ବା +2b 2 ମଲ୍ଟିପ୍ଲାଏ କରିଛି ତ ଏଇଟା 4 ହେଇଗଲା ତାପରେ 2 ହେଇଗଲା -2 ହେଇଗଲା ଏଇଟା 2 ହେଇଗଲା କାରଣ ମୁଁ ଆଗେ ପୂର୍ବରୁ କ'ଣ କରିଛି 2 ମଲ୍ଟିପ୍ଲାଏ କରିଛି ପ୍ରିଭିୟସ୍ କ୍ଲାସ୍ରେ ଏଥିରେ ଡିପ୍ଲି ବୁଝିଥିଲେ ତ ସମସ୍ତେ କରିପାରୁଥିଲେ ନେକ୍ସଟ ବା ଓକେ 2 ଆଡ୍ କରିବେ ତ ଏଇଟା ଏହାର ଭାଲ୍ୟୁ କେତେ ଆପଣଙ୍କର 3x କ'ଣ କହିଲେ 3x ଆମକୁ ଲାଷ୍ଟକୁ ଏକ୍ସ କାଢ଼ିବାର ଅଛି କ'ଣ କହିଲେ 3x ଲାଷ୍ଟକୁ ଏକ୍ସ କାଢ଼ିବାର ଅଛି ଏ ଦୁଇଟା ଆଡ୍ କଲେ ଆପଣ 7 ହେଇଯିବ ତଳେ ଦୁଇଟା ଆଡ୍ କଲେ ଆପଣଙ୍କ -4 ହେଇଯିବ ଉପରେ ଆଡ୍ କଲେ ଆପଣଙ୍କର 1 ବନିଯିବ ତଳେ ଆଡ୍ କଲେ ଆପଣ 2 ବନିଯିବ ଓକେ ଏଇ ଯେଉଁ ଭାଲ୍ୟୁଟା ବାହାରିଲା ଏଇଟା 3x ର ବାହାରିଲା ତ ଏକ୍ସର କେତେ ହେଇଯିବ ସବୁଥିରେ ଡିଭାଇଡ୍ କରିଦେବେ ମାନେ 7/3
माइनस फोर बै थ्री वन बै थ्री आउ टू बै थ्री आशा करुच्छे तो समस्त बुझे आउ समस्त कनसेप्ट क्लीयर हो देखो छः नंबर नुआ टाइप क्वेश्चन अच्छे आपको थोड़े सल्व करने चेस्टा करते ट्राए करते ट्राए मैक्सीमें फसीगले आई इज द यूनिट मैट्रिक्स मन रखिए यूनिट मैट्रिक्स क्या कह जाए तो मेन कथ आई गोटे यूनिट मैट्रिक्स कहार के अर्डर लिखा है टू इंटू टू मैंने दुटा रू आईटा कलम गोटे हूँ यूनिट मैट्रिक्स ठीक अच्छे तो मन रखिए वन आउ जीरो लिखे जीरो वन लिखे ये कौन पर लिखे देखो ये सब कर्नर रैल्यू आपत बन जाए ये टू इंटू टू मैट्रिक्स आपको देखिए आपको गोटे यूनिट मैट्रिक्स क्या जाए ओके तमें थ्री इंटू थ्री यूनिट मैट्रिक्स क्या कहुए देखो मुझे लिखी दूसरी वन जीरो जीरो लिखी आप जीरो वन जीरो लिखिपारे आप जीरो जीरो वन एटा को आपंकर थ्री इंटू थ्री यूनिट मैट्रिक्स कह जाए समस्ते बुझीगले तो मैंने यूनिट मैट्रिक्स क्या कहुए आप देखुंत यही पार्टा को आप यूनिट मैट्रिक्स कह जाए समस्ते बुझीगले बर्तमान मुझे क्वेश्चन को सल्व करने पड़े देखिए टू इंटू टू अर्डर आप कौन कर ए माइनस टू आई इक्वल टू थ्री होल इंटू माइनस वन फोर जीरो वन ये तो समस्त बुझे मैंने आमको कही एम र मैट्रिक्स मैंने एम रैल्यू काढ़ मैंने टू आई टे सपोर्ट कौन जो आड हो मल्टीप्लाई कले माइनस तीन हो बार बन जाए जीरो बन जाए ये तीन बन जाए तो कौन करें पड़ो टू सहित आपको आई रैल्यू को आड करने पड़ो समझ जानते आई रैल्यूटा के ठीक कहते वन जीरो जीरो वन एति तो समस्त बुझे तो किसी ना थ्री टुवेल लिखीदा जीरो तीन लिखीदा एतिक रही गलापटे कौन करा टू लिखीदा एट जीरो आप जीरो टू ये तो भाई समस्त बुझे तो नर्माल आड करदे आप सल्यूशन इजिली पाइबे मुझे आड को दे माइनस तीन को दुई में आड कले आप माइनस वन बचे जीरो टू जीरो आड कले आप जीरो बचे टुवेल्व जीरो आड कले टुवेल्व बचे तीन दुई आड कले पांच यहाँ आप फाइनाल मैट्रिक्स एम बनीगला आशा करुच्चे समस्त बुझे यूनिट मैट्रिक्स ये क्वेश्चन को आपको एमती सल्व करने पड़ो समस्त बुझे नहीं देख पाते सात नंबर क्वेश्चन नुआ टाइप क्वेश्चन से देख पाते एम उपर टी लिखा है मैंने एम र ट्रांसपोर्ट ओके ट्रांसपोर्ट मैंने ही बुझे देते ये गोटे टाइप क्वेश्चन अच्छे आपको सल्व भी करा ओके नहीं देख पाते क्वेश्चन लिखाई है एम र भैल्यू के पांच माइनस दुई ओके माइनस तीन और चार ठीक अच्छे जितने आपको ट्रांसपोर्ट करवा कौन कहे ट्रांसपोर्ट केमती कराए देखो डायरेक्ट आप रो को कौन करदे कलम देखिपारे ये आपंकर कौन रोचे ठीक कहते हैं रो रोच रो को डायरेक्टली कलम कनवर्ट करेंगे कौन कहे रो को डायरेक्टली कनवर्ट करेंगे तो मैंने एम ट्रांसपोर्ट इक्वल टू रो को कलम केमती कनवर्ट करते देखो ये जो लाइन टाक आम कनवर्ट करदे तल को लिखा तो पांच माइनस तीन लिखिदा ये जो लाइन टाक आम कौन करा उपरू नहीं जाए मैंने माइनस टू चार बुझीगले मैक्सीम पुणी बुझीपाले ठीक अच्छे मैं आहरी देखुची ये व्यस्त कहीं होती ओके गोटे मैट्रिक्स अच्छी ए रैट्रिक्स होती कैसे वन टू थ्री फोर फाइव सिक्स लिखाई ओके आपको आमको कनवर्ट कराइए कौन ट्रांसपोर्ट मैंने ए ट्रांसपोर्ट इक्वल टू कौन हम मन रखिए ये जो आपको रहा कौन रहा रो रहा तो कलम करदे वन टू थ्री पाई ओके ये जो आप कौन रहा कलम रहा ये जो रोटा को आम कौन करा पुणी कलम हिसाब से लिखा तो मैंने फोर फाइव सिक्स समस्त बुझे ट्रांसपोर्ट मैट्रिक्स देखिए समस्त बुझे आहरी भी डाउट अच्छे ठीक अच्छे आहरी सल्व कर दूसरी टेनसन नहीं बी गोटे मैट्रिक्स लिखाई फोर फाइव सिक्स सेवेन लिखाई ठीक अच्छे आपको आम बी ट्रांसपोर्ट बनवा कमी बनवा एटा को आम तल करदे फोर आउ फाइव को एमती लिखीदे सिक्स आउ सेवेन को एमती लिखीदे आपको आम ट्रांसपोर्ट करो ये बास मन रखी दिखाँ एक्जाम काम दब ओके नेक्स्ट बार ये टाइप जो क्वेश्चन आसा डेफिनेटर एक्जाम करके पलैसे ओके से कहते हमको करार अच्छे एम प्लस एम टी ठीक अच्छे एम रैल्यू आम जाने के पाँच माइनस टू ओके माइनस तीन चार सहित आम ट्रांसपोर्ट को आड करवा ट्रांसपोर्ट के आपने देख पाते पाँच माइनस तीन तल को पलैस मैंने पाँच माइनस तीन सरीगला माइनस टू आउ फोर कौन कहे माइनस टू आउ फोर एति तो भाई ग्रेजुएट लेवल पिला अच्छे सब बुझी पाथ्व तो पाँच पाँच आड कले आप दस बन जाए माइनस टू में माइनस थ्री आड कले आप माइनस फाइव बनी माइनस तीन में माइनस टू आड कले माइनस आप पुणी फाइव बनी तो यहाँ जो चार चार आड कले आठ बन जाए यहाँ आप फाइनाल आंसर रही आशा करते समस्त बुझीगलना यही आप ट्रांसपोर्ट क्वेश्चन करेंगे आउ गए देखिपे आउ गए ट्रांसपोर्ट क्वेश्चन से देखिए आंसर देखें चेस्टा करते ट्राए कले बहुत बढ़िया कथ देखो ये ए ट्रांसपोर्ट मुझे लिखिपारि माइनस तीन तले लिखीदेवी छः कौन कहे ये दुटाक तल को पलि आस मैंने माइनस तीन तर छः जीरो आउ कौन लिखे जीरो आउ माइनस नाइन एति तो भाई समस्त ट्रांसपोर्ट बुझी सारे जितकीटा मुझे एक्जामपल लिखिले सब निजे बुझी पार्थ कारण यह सब जिन मन रखे टिपिकाल जिस आप बुझे कनफ्यूज भी हो पारती ओके से कहते टू ए टू ए मैंने देखी पड़ती आस तो मुझे टू मल्टीप्लाई करी तो टू ए के डायरेक्ट लिखी दूसरी देखो माइनस सिक्स जीरो होगा ट्वेल्व होगा माइनस एट्टन होगा ये तो समस्त बुझीगले ओके टू ए प्लस थ्री आप थ्री ए रानसपोर्ट तुम तीन मल्टीप्लाई कर माइनस नाइन हो सहित मत यहाँ बनार अच्छे ओके तो यहाँ जो आप छत्री अठर हो सरी छत्री अठर होटा जीरो नतरी सतैश होती तो यार समस्त बुझे दुटा का आड करदे अच्छे तो माइनस छः माइनस पंद्रह आड कले माइनस फिफ्टन बनी ओके ट्वेल्व जीरो आड कले आप ट्वेल्व बनी आप देखिए पड़ते जीरो एट्टन आड कले एट्टन बनी सहित माइनस एट्टन में माइनस ट्वेंटी सेवेन मैंने के ठीक ही कहते आप आठ सात पंद्रह पाँच रखें एक दुई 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 चार फोर्टिफाइव माइनस फोर्टिफाइव आप बनी आशा करा फाइनाल मैट्रिक्स समस्ते ही पाइबे
ଆପରେ ଟିକେ ଟିପିକାଲ ଜିନିଷ ବୁଝିବା ପାଇଁ ଚେଷ୍ଟା କରିବେ, ମାଟ୍ରିକ୍ସର ଆପଣଙ୍କର ମଲ୍ଟିପ୍ଲିକେସନ ଶିଖେଇବି, ଯାହାକରି ଏଇ ଜିନିଷକୁ ଟିକେ ଟିପିକାଲ ୱେରେ ବୁଝିବା ପାଇଁ ଚେଷ୍ଟା କରିବେ, କାରଣ ଟିକେ ଆପଣଙ୍କ କନ୍ସେନ୍ଟ୍ରେସନ ଯଦି ଭୁଲ ହେଇଗଲା ତ ଆପଣ ମଲ୍ଟିପ୍ଲିକେସନ ହିଁ ଭୁଲ କରିଦେବେ। ମନ କେବେ ହେବେ ଦେଖନ୍ତୁ, ମ୍ୟାଟ୍ରିକ୍ସ ମଲ୍ଟିପ୍ଲିକେସନ କଥା କହିଲେ ଟିକେ ଟିପିକାଲ ବନୁଛି, ବଟ୍ ଆପଣ 2x2 ରେ ମୁଁ ଶିଖେଇ ଦେଉଛି କ'ଣ ହବ, ସେମିତି ଡିଟୋ ଆପଣଙ୍କର 3x3 ରେ ଫଲୋ କରିବ। ଓକେ, ଯଦି ଏକ୍ଜାମରେ କ୍ୱେଶ୍ଚିନ୍ ବନୁଛି ତ ଡେଫିନେଟଲି କରିକି ଆସିବେ, ଜମା ବି ସ୍କିପ୍ କରିବେନି, କାରଣ ମୁଁ ଅଲରେଡି ସବୁ ଶିଖେଇ ଦେଇଛି। ମନେ ରଖିବେ, ଆପଣ ଯେଉଁ ମଲ୍ଟିପ୍ଲିକେସନ ହବ, ଯଦି ମୁଁ ଏକ୍ଜାମ୍ପଲ ୱେରେ ବୁଝେଇବି ତ ବ୍ୟାକ୍ସି ପିଲା ବୁଝିପାରିବେ। ଦେଖନ୍ତୁ, ମଲ୍ଟିପ୍ଲିକେସନ ଦୁଇଟାକ ମ୍ୟାଟ୍ରିକ୍ସ ଭିତରେ କେମିତି କରିଛି, ଯେଉଁଠି ଆପଣ 2x2 ର ମ୍ୟାଟ୍ରିକ୍ସ ରହୁଛି, କ'ଣ କରିବେ 2x2 ମାନେ ଦୁଇଟାରୁ ଦୁଇଟା କରିବେ। ଦେଖିବେ, ମନେ ରଖିବେ, ଯେତେବେଳେ ମଲ୍ଟିପ୍ଲିକେସନ କରିବେ ଫାଷ୍ଟ 3 ସହିତ କାହାର ଗୁଣ ଦେବେ, 1 କୁ ଗୁଣ ଦେବେ, କ'ଣ କହିଲି 3 ସହିତ 1 କୁ ଗୁଣ ଦେବେ, ତାପରେ ପ୍ଲସ୍ ସାଇନ୍ ଦେବେ, କ'ଣ କହିଲି 3 ସହିତ 1 କୁ ଗୁଣିବେ, ତାପରେ ପ୍ଲସ୍ ସାଇନ୍ ଦେବେ, ତାପରେ ଗୋଟେ କାମ କରିବେ 4 ସହିତ 3 ର ଗୁଣନ କରିଦେବେ, ଓକେ ଦୁଇଟାକ ଆଡ୍ କରିଦେବେ। ବୁଝିପାରିଲେନି, କିଛି ଟେନସନ୍ ନେଇଥିଲି, ମୁଁ ବହୁତ ଥର ବୁଝିବା ପାଇଁ ଆକୁ ଚେଷ୍ଟା କରିବି। ଓକେ, ଦେଖ ଫାର୍ଷ୍ଟ କଥା ହେଉଛି, ଯେଉଁମାନେ ବୁଝିପାରିଲେ ମୁଁ ସେମାନଙ୍କୁ ଆଉ ଥରେ କହୁଛି, ଏଠି ଆପଣଙ୍କୁ ଲେଖା ହେଇଛି କାହା କାହା ସହିତ ମଲ୍ଟିପ୍ଲାଏ କରିଛି, ପୁରା ଡିଟେଲ୍ସ ଲେଖା ହେଇଛି, ଆକୁ ଯିବା କିଛି ଦରକାର ନାହିଁ। ଯେଉଁମାନେ ବୁଝିପାରୁନାହାନ୍ତି ଆଦରେ ଯାଇପାରିବେ, ବଟ୍ ନ ବୁଝିଲେ ବି ଆକୁ ଚଳିବ, ମୁଁ କାରଣ ଏଠି ମୁଁ ବୁଝୁଛି। ଦେଖୁ, 3 ସହିତ ଫାଷ୍ଟ ସହିତ ଫାଷ୍ଟ ଏଲିମେଣ୍ଟର କ'ଣ କରିବେ, ମଲ୍ଟିପ୍ଲାଏ କରି ମଲ୍ଟିପ୍ଲାଏ କରିଦେବେ, ତା ସହିତ ପ୍ଲସ୍ ସାଇନ୍ ଦେବେ, 4 ସହିତ 3, ମାନେ ଆପଣ ଦେଖିଲେ କ'ଣ, ଆପଣ ରୋ କୁ କଲମ ସହିତ ଆପଣ କ'ଣ କଲେ, ଆଡ଼ିସନ୍ କରିକରି ଚାଲେ, ରୋ କୁ କଲମ ସହିତ ଆଡ଼ିସନ୍ କରିକରି ଚାଲେ। ଠିକ୍ ଅଛି, ଆହୁରି ମ୍ୟାକ୍ସିମମ୍ ପିଲା କନଫ୍ୟୁଜ୍ ଅଛନ୍ତି, ମୁଁ ଗୋଟେ ଏକ୍ସାମ୍ପଲ୍ ୱେରେ ଆପଣଙ୍କୁ ବୁଝେଇବି, ଆପଣ ଦୟାକରି ଶବ୍ଦ ବୁଝିବା ପାଇଁ ଚେଷ୍ଟା କରିବେ। ତା ସହିତ ମ୍ୟାକ୍ସିମମ୍ କହିଲେ, ସାର୍ ଆପଣ ସେଟା ଫାଷ୍ଟ ଟେଷ୍ଟଟା କରିଦେଲେ, ଏଇ ଏଇ ଷ୍ଟେଜ୍ଟା ଆସିଲା କୋଉଠୁ, ମୁଁ ଆପଣଙ୍କୁ ବୁଝୁଛି ଏଇ ଷ୍ଟେଜ୍ ଆସିଲା। ଦେଖନ୍ତୁ, ଆପଣଙ୍କୁ ଆମକୁ 3 ସହିତ 5 କ'ଣ କରିବେ, ଗୁଣିବେ, କ'ଣ କହିଲେ 3 ସହିତ 5 ଗୁଣିବେ, ତା ସହିତ ଆପଣ 4 ସହିତ 7 ଗୁଣିଲେ, ଆପଣ ଏଇ ଯେଉଁ ଷ୍ଟେଜ୍ଟା ବନିଲା। ଠିକ୍ ଅଛି, ମ୍ୟାକ୍ସିମମ୍ ବୁଝିପାରିଲେନି, ମୁଁ ଏକ୍ସାମ୍ପଲ୍ ୱେରେ ବୁଝିବା ପାଇଁ ଚେଷ୍ଟା କରିବି, ଦୟାକରି କନ୍ସେଣ୍ଟ୍ରେସନ ସହିତ ବସିଥାନ୍ତୁ, ପୁରା ବୁଝେଇକି ହିଁ ଛାଡ଼ିବି। ଦେଖିପାରୁଛି ଲେଖା ହେଇଛି ଏ ଇକ୍ୱାଲ ଟୁ, ଆପଣ ଦେଖିପାରୁଛନ୍ତି, ସରି ଏ ବି ତ ଲେଖା ହେଇଛି, ଆମକୁ ବର୍ତ୍ତମାନ ଆମେ ଏ ଆଉ ବି କୁ ମଲ୍ଟିପ୍ଲାଏ କରିବା ଅଛି, କ'ଣ କହିଲି ଏ ଆଉ ବି କୁ ମଲ୍ଟିପ୍ଲାଏ କରିବା ଅଛି, ତ ମୁଁ କ'ଣ କହିଲି ୟା ସହିତ 0 ସହିତ ଏଇଟାରେ ଫାଷ୍ଟ ଗୁଣିଦେବି, 0 × 1, ତା ସହିତ ପ୍ଲସ୍ ସାଇନ୍ ଦେବେ, ତାପରେ କ'ଣ କରିବେ, ଏ ଯେଉଁ 2 ଅଛି ୟା ସହିତ ଗୁଣିବେ, କ'ଣ କହିଲେ 2 ଅଛି ୟା ସହିତ ଗୁଣିବେ, ବୁଝିଗଲେ 2x3। ଠିକ୍ ଅଛି, ଯଦି ବୁଝିପାରୁନି କିଛି ଓରିଡ଼ା ଦରକାର ନାହିଁ, ମୁଁ ଆରାମସେ କହିବି, ଏତିକି ତ ଭାଇ ସମସ୍ତେ କରିପାରିଥିବେ। ତାପରେ ଆମେ ଯିବା ଆଗକୁ ଟିକେ ବୁଝିବା ପାଇଁ ଚେଷ୍ଟା କରିବା। ଦେଖନ୍ତୁ, ଆଗକୁ ଆମେ କ'ଣ କରିବା, ଦେଖନ୍ତୁ ତାପରେ ମୋତେ ଏଇ ପାର୍ଟଟା ତ ଲେଖିଦେଲେ, ବର୍ତ୍ତମାନ ଏଇ ପାର୍ଟକୁ ଲେଖିବାର ଅଛି, ଏଇ ପାର୍ଟରେ କେମିତି ଲେଖିବି, ଦେଖନ୍ତୁ 0 ସହିତ ଆମେ -1 ମଲ୍ଟିପ୍ଲାଏ କରିବା, ତାମାନେ 0 × -1, ପ୍ଲସ୍ ସାଇନ୍ ଦେବା, ଓକେ ପ୍ଲସ୍ ସାଇନ୍ ଦେଲା, ସମସ୍ତେ ବୁଝିଲେ। ତା ସହିତ ଆମେ 2 ସହିତ 2 ର କ'ଣ କରିବା, ମଲ୍ଟିପ୍ଲାଏ କରିବା, ତାମାନେ 2x2। ଆଶା କରୁଛି ଏତିକି ତ ସମସ୍ତେ ବୁଝିପାରୁଛି, ଦୟାକରି ମୋ କଥା ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଆପଣ କନଫ୍ୟୁଜ୍ ହେଉଛନ୍ତି ମୁଁ ଜାଣିଛି, ବଟ୍ ଯେତେ ଚେଷ୍ଟା କରିବେ ବୁଝିବା ପାଇଁ ଏଇଟା ପସିବଲ, କାରଣ ମୁଁ ଜାଣିଛି ମୁଁ ଯେଉଁ ଜିନିଷଟା ଏବେ ଆପଣଙ୍କୁ ବୁଝୁଛି, ଆପଣ ବହୁତ ଜଣ ଟିପିକାଲ ଲାଗୁଥାଇପାରେ। ଓକେ, ତାପରେ ମୋତେ ଏଇଟା ଲେଖିବାର ଅଛି, ତା ସହିତ ଏଇଟା ବି ଲେଖିବାର ଅଛି, କାରଣ ମୋତେ 2x2 ମ୍ୟାଟ୍ରିକ୍ସ ଗୁଣି ଗୋଟେ ଫର୍ମେସନ ହେବ, ଏଇଟା ଅଲରେଡି କହିଛୁ। ତ ଆମେ କ'ଣ କରିବା, ସରି 5 ସହିତ 1 ର ମଲ୍ଟିପ୍ଲାଏ କରିବା, କ'ଣ କହିଲି 5 ସହିତ 1 ର ମଲ୍ଟିପ୍ଲାଏ କରିବା, ତା ସହିତ ଆମେ କ'ଣ କରିବା -2 ସହିତ 3 ର ମଲ୍ଟିପ୍ଲାଏ କରିବା। ଏବେ ସମସ୍ତେ କିଛି ନା କିଛି ଧରିପାରୁଥିବେ, ତ କେତେ ପାଇଗଲି -6 ପାଇଗଲି, ଏଇଟା ଡାଇରେକ୍ଟ ମୁଁ ଲେଖିଦେଲି। ତାପରେ ଆମେ କ'ଣ କରିବା, ଇଏ ବର୍ତ୍ତମାନ ତଳ କାମ ସରିଲା, ତ ଦେଖନ୍ତୁ ଉପର କାମ ମୁଁ କରିଦେଉଛି। ଦେଖନ୍ତୁ 5 ସହିତ -1 ର ମଲ୍ଟିପ୍ଲାଏ କରିବେ, ମାନେ 5 × -1, ଓକେ ଏତିକି ତ ସମସ୍ତେ ଧରିଗଲେ। ତାପରେ -2 ସହିତ 2 ର ମଲ୍ଟିପ୍ଲାଏ କରିବେ, କ'ଣ କହିଲି ଆପଣ ପ୍ଲସ୍ ଦେଇକି -2 ସହିତ ଆପଣ 2 ର ମଲ୍ଟିପ୍ଲାଏ କରିବେ, ଏଇଟା ଆପଣଙ୍କର ଫାଇନାଲ ଆନ୍ସର ବନିଗଲା। ତାମାନେ 0x1 ଆପଣଙ୍କର 0 ବନିଯିବ, ପ୍ଲସ୍ ଆପଣଙ୍କର 3x6 ବନିଗଲା, ତ 5x1 ଏଇଟା 5 ବନିଯିବ, ପ୍ଲସ୍ ସରି 5 − 6 ଏଇଟା ଆପଣଙ୍କର ବନିଯିବ। ଏତିକି ତ ସମସ୍ତେ ବୁଝିଗଲେ, ଏଇଟା ହେଉଛି -1 0, ଏଇଟା ଆପଣ 4 ବନିଯିବ, ଏଇଟା ହେଇଯିବ ଆପଣଙ୍କ -5, ତା ସହିତ ଦେଖିପାରୁଥିବେ ଆପଣଙ୍କୁ ଯଦି -4 ବନିଯିବ। ଆଶା କରୁଛି ଏତିକି ତ ସମସ୍ତେ ଧରିପାରିଥିବେ, ତ ଆଉ ଟିକେ ସଲ୍ଭ କରିଦେବା, ତ ଏଇଟା ଆପଣଙ୍କ 6 ବନିଯିବ, ଏଇଟା ଆପଣଙ୍କ -1 ବନିଯିବ, ତାପରେ ଉପରେ 4 ବନିଯିବ, ତ ଏଇଟା -9 ବନିଯିବ, ସରି 5 ନ, ଠିକ୍ ଅଛି, ତ ଏଇଟା ଆପଣଙ୍କର ଫାଇନାଲ ରେଜଲ୍ଟ ବାହାରିଲା। ଆଶା କରୁଛି ଏବେ ବି କିଛି ପିଲା କନଫ୍ୟୁଜନ୍ରେ ବସିକି ଅଛନ୍ତି, ଟେନସନ୍ ହେଉନି, ଆଉ ଟିକେ ଆପଣଙ୍କୁ ବୁଝେଇଦେବି, ଆପଣ ଇଜିଲି ପୁଣି ବୁଝିପାରିବେ। ନେକ୍ସଟ ଦେଖନ୍ତୁ 10 ନମ୍ବର କ୍ୱେଶ୍ଚନ୍, ଦୟାକରି ବୁଝିବା ପାଇଁ ଚେଷ୍ଟା କରିବେ କେମିତି ଆକୁ ସଲ୍ଭ କରେ। ଦେଖନ୍ତୁ ଏଠି ଆପଣ 2x1 ମ୍ୟାଟ୍ରିକ୍ସ ଅଛି, ବଟ୍ ଏଠି ଆପଣ 1 ଆପଣ ଦେଖିପାରୁଥିବେ ଆପଣ କେତେ ଅଛି, ସରି 2 ଏଠି 2x2 ରେ ଥିଲା, ଏଠି 2x1 ରେ ଅଛି, ଓକେ, ତ ବଟ୍ ଆପଣ ରେଜଲ୍ଟ କେଉଁଥିରେ ବାହାରେ ମଲ୍ଟିପ୍ଲିକେସନ କିଛି ବି ମଲ୍ଟିପ୍ଲାଏ ହେଇପାରିବ। ଓକେ, ତ ଦେଖନ୍ତୁ ମୁଁ କେମିତି କରିବି, 4 ସହିତ 5 ର ମଲ୍ଟିପ୍ଲାଏ କରିବି 4x5, ତା ସହିତ ପ୍ଲସ୍ ଲେଖିବି, କାରଣ ୟା ସହିତ ଆକୁ ବି ମଲ୍ଟିପ୍ଲାଏ କରିବାର ଅଛି, ତା ମାନେ ଲେଖିପାରିବି 3x × 1, ଆପଣଙ୍କ 3x ବନିଗଲା। ଓକେ, ସରି ୟାର, ଏଠି ଆପଣଙ୍କ 3x ବନିଗଲା, ସମସ୍ତେ ବୁଝିଲେ। ତଳଟା କ'ଣ ହବ, ସେ କହୁଥିଲେ 1 ସହିତ ଆମେ 5 ର ମଲ୍ଟିପ୍ଲାଏ କରିବା, ଯେଉଁଟାକି 5x ବନିଯିବ, ତା ସହିତ ଆମେ -2 ର 1 ସହିତ ମଲ୍ଟିପ୍ଲାଏ କରିବା, -2 ବନିଯିବ, ଏତିକି ଦିଆ ସମସ୍ତେ ବୁଝିଗଲେ। ଇକ୍ୱାଲ ଟୁ ଲେଖିପାରିବି y ଆଉ 8, ଓକେ, ତ ଆମେ ଲେଖିପାରିବା ଏଇ ପାର୍ଟ ଇକ୍ୱାଲ ଟୁ ଏଇ ପାର୍ଟ ସହିତ ଇକ୍ୱାଲ, ଏଇଟା ମୁଁ ଅଲରେଡି ପଢ଼ିଛି, ଆଉ ଏଇ ପାର୍ଟ ସହିତ ଏଇ ପାର୍ଟ ଇକ୍ୱାଲ, ତ ଆମେ ଲେଖିପାରିବା 5x − 2 = 8, 5x = ଆପଣ 10 ବନିଯିବ, x = 10/5, ଆପଣ 2 ବନିଯିବ। ଆଶା କରୁଛି ଏତିକି ତ ବୁଝିଗଲେ। ତାପରେ ଆମେ ଉପର ଇକ୍ୱେସନ୍ ଆମେ କାଢ଼ିପାରିବା 20 + 3x = y, ଆମେ
एक्स वैल्यू जानचे तो डेम पुट करदे हमें 20 प्लस 6 इक्वल टू अपन पाई जे वाई वाई इक्वल टू 26 आशा करचे समस्त बुझले मन रखबे आज मु जहाज क्वेश्चन करथले ए सब क्वेश्चन अपन टिपिकल बनुची एग्जाम दय करी पीस खुली बसे की बनया पई चेष्टा करबे आउरी गोटे क्वेश्चन अछि दय करी ए क्वेश्चन आंसर दय पई चेष्टा करंतु मु आकु पूरा सबुतक कैलकुलेशन अपन सामने देखै दउची जो मानकर कन्फ्यूजन अछि सबुतक कन्फ्यूजन एठी मु दूर करै दे देखो मल्टीप्लिकेशन जाती देखिए तो इतना मल्टीप्लिकेशन होती है एक्स और वाई वैल्यू काढ़ पारे जितने मल्टीप्लाई करेंगे ए जो जहाँ आप मैट्रिक्स होगा ए मैट्रिक्स सहित इक्वल हो तो फास्ट होती है या सहित मल्टीप्लाई करने पड़ो मुझे कहूँ मल्टीप्लिकेशन कौन करेंगे एक्स सहित वन मल्टीप्लाई करेंगे एक्स पाइबे एति तो यहाँ समस्त बुझे आम एटा सहित एटा जो मल्टीप्लाई करदे तो लिखीदे प्लस लिखा ओके जीरो सहित जीरो मल्टीप्लाई करा जीरो तो समस्त बुझीप या कम सर गला बर्तन में या कम सहित या कम लिखा तो या कम कहब एक्स सहित वन मल्टीप्लाई हम तो एक्स लिखा ता सहित प्लस दबा जीरो सहित वाई मल्टीप्लिकेशन करवा वाई लिख जीरो लिखा कारण जीरो सहित वाई मल्टीप्लाई जीरो मन रखे मुझे कहूँ बारंबार टिपिकल जिन आराम से बस कि घर निजे निजे बिट बाय बिट लिखो ना फसी जापारे माइनस तीन सहित आम वन मल्टीप्लाई कले माइनस तीन पाइव प्लस ओके बुझीपारे वन सहित जीरो मल्टीप्लाई कले आप जीरो कारण जानते मैट्रिक्स मल्टीप्लिकेशन करवा के डिफिकल्ट एटा समस्त जानते ओके तब नेक्स्ट जो आप माइनस तीन सहित वन मल्टीप्लाई कले आप माइनस तीन बन जाए वन सहित वाई मल्टीप्लाई कले के आप वाई बन जाए आशा करती इक्वेशन समस्त पाइप टू माइनस तीन टू माइनस टू आपर भाई क्या दरकार नहीं समस्त क्वेश्चन को उड़े पड़े आसे कारण जानते आप एक्स बनीगला ये माइनस तीन बनीगला ये एक्स माइनस तीन प्लस वाई ओके एपटे आम लिखिपर टू टू तब देखिए माइनस तीन ये टू बाकी किसी दरकार नहीं वाई रैल्यू एक्स रैल्यू समस्त जानते एक्स रैल्यू टू ओके कारण इक्वेशन उपर जमा पड़ी एक्स रैल्यू टू सरीगला आपको सल्व करते माइनस थ्री प्लस वाई इक्वल टू आम लिखिपर माइनस फाइव लिखिपर आई थिंक आप माइनस टू सरी माइनस टू लिखा सरी माइनस फाइव कहते माइनस टू लिखा तो डेफिनेटली वाई इक्वल टू के प्लस वन होता समस्त बुझीगले आउ गोटे क्वेश्चन अच्छे आप घर बस निजे सल्व करेंगे ए बी ओके ए बी माइनस फाइव सी ओके कौन कहे ए बी माइनस फाइव सी कि दरकार नहीं पाँच सी आम पाँच लिखिपर ये माइनस कोड़े होगा माइनस पचीस होगा माइनस सरी प्लस तीस होगा एति तो भाई समस्त बुझीगले ओके ये आप फाइव सी पाइले आउ किसी नहीं ए बी काढ़ मैंने ए रैल्यू को बी रे मल्टीप्लाई करेंगे ये दुटा आराम से मल्टीप्लाई करेंगे देखो आज जो क्लास में मल्टीप्लिकेशन टी टिपिकल होती आउ दु तीन थर बुझी दिखुत आप एक्जाम देखते जब बै चान्स भी मल्टीप्लिकेशन क्वेश्चन पड़ेगा तो अदर आप शिखिथे अदर प्लेयर डेफिनेटली लीड नहीं पड़े एठ मुझे मैट्रिक्स क्लास को एंड करूँ आउ किसी टाइप मैट्रिक्स शिखेबी बस आप नेक्स्ट आगे आम प्राक्ट करेंगे तो भिडियो जब पसंद आसे डेफिनेटली लाइक करेंगे वरीड हेन यार क्वेश्चन टिपिकल था बुझीपी बट आप पेसेंस सहित ये बाट पढ़ी यार बहुत बढ़िया कथ तो जब भिडियो पसंद आसे डेफिनेटली लाइक करेंगे भिडियो को शेष पर देखो आपको बहुत बहुत धन्यवाद।